ଗଞ୍ଜେଇ ଧୂଆଁ ଉଡ଼ାଉଥିଲେ ଏହାକୁ ନେଇ ବିଭିନ୍ନ ମହଲରେ ପ୍ରଶ୍ନ ଉଠିଥିଲା ଏହାରି ଭିତରେ ଜେଲ୍ ସୁପରିଣ୍ଟେଣ୍ଡେଣ୍ଟକୁ ବଦଳି କରିଦିଆଯାଇଛି ଯାହା ବର୍ତ୍ତମାନର ସବୁଠୁ ବଡ଼ ଖବର ଇଏ ଗୋଟିଏ ଘଟଣା ନୁହଁ ବାରମ୍ବାର ଝାରପଡ଼ା ଜେଲ୍ରେ କିଭଳି ଅବ୍ୟବସ୍ଥା ସେ ଚିତ୍ର ସାମ୍ନାକୁ ଆସିଛି କଏଦୀମାନଙ୍କୁ ଅଧିକ ଛୁଟ୍ ଦିଆଯାଉଛି ଏବଂ ସେମାନେ ଶୃଙ୍ଖଳିତ ପରିବେଶରେ ରହିବା ପରିବର୍ତ୍ତେ ବିଶୃଙ୍ଖଳା ମଧ୍ୟ ସୃଷ୍ଟି କରୁଛନ୍ତି ଯେଉଁଠି ମୋବାଇଲ୍ ଆଲାଓ ନୁହଁ ଯେଉଁଠି ଗଞ୍ଜେଇ ଆଲାଓ ନୁହଁ ସେଭଳି କ୍ଷେତ୍ରରେ ଝାରପଡ଼ା ଜେଲ୍ରେ କିଭଳି ଭାବରେ ଗଞ୍ଜେଇ ଟାଣିଲେ ଚିଲମ୍ ଟାଣିଲେ କଏଦୀମାନେ ଏବଂ ସଂକୀର୍ତ୍ତନର ଆସର ମଧ୍ୟ ଦେଖିବାକୁ ମିଳିଥିଲା ଏବଂ ଇଏ ରିସେଣ୍ଟ ଭିଡ଼ିଓ ବୋଲି କୁହାଯାଉଛି ଯାହା ପଣା ସଂକ୍ରାନ୍ତିର ଭିଡ଼ିଓ ତେବେ ଏହାକୁ ନେଇ ଅନେକ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା ପ୍ରଥମ ପ୍ରଶ୍ନବାଚୀ ଏହା ଥିଲା ଯେ जेल विभाग करु जदि बारंबार चित्र सामना को एवं जो अपराधी माने बाहर अपराध घटे भर को आसूचान से मई जेल एक दंड हैचित जेल किंतु मनोरंजन एवं ମଜାକ ଯୋଗାଇବାର ଗୋଟେ ଖୋରାକ ପାଲଟି ଯାଇଛି ଏ ଚିତ୍ର ଏହା ସ୍ପଷ୍ଟ କରୁଛି ଯାହା ଅପରାଧୀମାନଙ୍କୁ ଅଧିକ ଅପରାଧ କରିବା ପାଇଁ ପ୍ରୋତ୍ସାହନ ଦେବ ନାହିଁ କି ପରବର୍ତ୍ତୀ କଥା ହେଉଛି ଅନେକ ସମୟରେ ଏକଥା ମଧ୍ୟ ସାମ୍ନାକୁ ଆସିଛି ଯଦି ଜେଲ୍ ଭିତରେ ଥାଇ ବାହାରେ ନେଟୱାର୍କ ଚଲେଇ ପାରୁଛନ୍ତି ଅପରାଧୀମାନେ ଏବଂ ମୋବାଇଲରେ କଥା କହିପାରୁଛନ୍ତି ଗଞ୍ଜି ଟାଣି ପାରୁଛନ୍ତି ସଂକୀର୍ତ୍ତନରେ ଗୀତରେ ମଜଗୁଲ ରହିପାରୁଛନ୍ତି ତେବେ ଜଣେ ଅପରାଧ କରିବାକୁ ଭୟ କରିବ କାହିଁକି ଜେଲ୍ ସବୁବେଳେ ଏକ ରେଷ୍ଟ୍ରିକସନ୍ ଏରିଆ ଭିତରେ ରହିବା

অলৰ অৱস্থা কণ থাকিব তাহ ভাৱে অনুমেয়

জেলেন্দ্রনাথ বারিক বদলি করা কার্যানুষ্ঠান গ্রহণ করা প্রশ্ন সবুজ রয়ে আসছে রাজধানী জেল যাহা ঝারপড়া জেল যদি সেখানে চিত্র এভাবে যদি সেটি এভাবে ঘটনা ঘটু তবে অন্য জেলরে স্থিতি কম হচ্ছে